କହିବି ହଁ ପରା ମୁଁ ଶିଖିଛି ଫୋନ କରିବି ମରିବା ବୋଲେ ତୋର ନାଇଁ ତୁ କହୁଛୁ ଫୋନ କରିବାର ଫୋନ କେମିତି କରିବି ଶୁଭନି ଶୁଭ ଦିଟା ଆଇକି ପହଞ୍ଚିଲେ ହଁ ବା ମୋର ସେ ନଣନ୍ଦ ଦିଟା ଆଲୋ କହନି କହନି ଜୀବନଟାକୁ ରଖିଛନ୍ତି କି ମୋର ବୁଢ଼ୀ ହେଲେ ଆଉ ଗୋଟେ ଦିଟା ପୁଅ ଜନ୍ମ କରିବାର ଥିଲା ନା ଗୋଟିଏ ଜନ୍ମ କରିଛି ମୋ ଉପରେ କୀର୍ତ୍ତନ କରୁଛନ୍ତି ଲୋ ବୋଉ ଦିଟାଙ୍କ ମୋ ଉପରେ କୀର୍ତ୍ତନ କରୁଛନ୍ତି ଆସିଥିଲେ ଲୋ କହିଲେ ସାବିତ୍ରୀ ପାଇଁ ଆଇଛୁ ହେଲେ ପିନ୍ଧିବାର ତ ହଟ୍ ପ୍ୟାଣ୍ଟ ନବାରେ କିନ୍ତୁ ଶାଢ଼ୀ ଏକା ଆସିଥିଲେ ଜଣକ ଦିଦି ହେଲା ଶାଢ଼ୀ ଲୁଗା ପଟା ବ୍ୟବହାର ସବୁ ନେଇକି ଯିବାର ଆଉ ତାପରେ ସେ ସାନ ପଣିକି କହୁଛି ଆଲମାରି କଣ ଦେଇକି ଭାଉଜ କି ନାଇଁ ବୋର ସମିତିଙ୍କି ପ୍ରମିୟୁ ମୁଁ ଆଉ ଇଂଲିଶ ଜାଣିନି ବୋ ମୁଁ ଇଏ ସବୁ କରିଦେଲି ଆଲୋ ବୋଉ ସେ ମୁଁ ଯୋଉ ତୁ ଜଏଁ ଦେଇନଥିଲି ନା ସେ ଜିମିଛୁ ଶାଢ଼ୀ ସାବିତ୍ରୀ ବାହାର ଦରକାର ବୁଢ଼ୀ କଣ କହିଲା ଜାଣିଛୁ ନା କହିଲେ ଝିଅମାନେ ଘରେ ରହନ୍ତିନି ବିଦା ହୁଅନ୍ତି ତୁ ବି ବିଦା ହେଇଯା ବୋଉ କଣ କରିବୁ କଣ ହେଲା ଝିଅ ସାଙ୍ଗରେ କଥା ଅଛି ଏ ତୋ ମାଇ ବୋଉ କୁଆଡ଼େ ଯାଇଛି ମୁଁ ଜାଣିନି ଯା ଦେଖିବୁ କୁଆଡ଼େ ବୁଲୁଥିବ ବାହାର ବୁଲି ଛତ୍ର ଖାଇ କୁଆଡ଼େ ବୁଲୁଥିବ କେଜାଣି କେଉଁଠୁ ଗୋଟେଇ ନେଇ ଆସି କହୁଛି ହଁ ମାଇପୁଅ କୁଆଡ଼େ ହେଲା ମାଇପୁଅ ସରଗର ବୋଇ ଯାଉଛି ଖାଲି ଆର ହଁ ନିଜ ପୁଅ ବୋଲି ନହେଲେ ଆକୁ କହିବାଠୁ ଘର ବିଦା କରିଦେଲେଣି ମତେ ବି ତୋର ସାବିତ୍ରୀ ଯେମିତି ଶାଢ଼ୀ ଦରକାର ଦିଅ ଲୁଗା ମୁଁ ଜାଣିନି ତୁ ହେଲେ ବିଦା କରିଦେବୁ ତାମାନେ ପହଞ୍ଚିଲାଣି ନା ଭଲରେ ପହଞ୍ଚିଲା ଆ ଦେଇଛି ତାକୁ ପାନେ ଖଣ୍ଡେ ଦେଇଛି ମୋତେ କହିଲା ଆ ବୋଉ ନାନୀମାନଙ୍କୁ ହେଲେ ଶାଢ଼ୀ ଦିଦି ହଳା ଦେଲ ଆଉ ତମେ ତ କାଲି ସ୍ୱାଇଁ ମାଉସୀ କହୁଥିଲ ଆମ ଘରେ ବୋହୂମାନେ ଝିଅ ସାଙ୍ଗରେ ସମାନ ଏକା ଆଉ କହିଲା ମୋତେ ଲୁଗା ଖଣ୍ଡେ ଦେବ ମୁଁ କହିଲି ହଉ ତତେ ଲୁଗା ଖଣ୍ଡେ ଆଉ ଦୁଇ ଚାରି ହଳ ଡ୍ରେସ୍ ଦେଇକି ଘରୁ ବିଦା କରିଦେବି କହୁଛି କ'ଣ ପାଇଁ ଆଉ କହିଲି ବଢ଼ିଲା ଝିଅ କ'ଣ ଘରେ ରୁହନ୍ତି ବଢ଼ିଲା ଝିଅ ବାକୁ ବିଦା ହୁଅନ୍ତି ଆଉ ତୁ ଏଇଠି କାହିଁକି ରହିବୁ ଯାଇଛି କୁଆଡ଼େ କି ଜାଣି ମୋତେ କଥା କହୁଛି ମୋତେ ସିଆଣିଆ ଦେଖାଉଛି ହାଁ ଆଉ ତୁ ବା ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି ମୁଁ ଅତି ସିଆଣିଆ ଚୁଟି ଗୁଡ଼ା କ'ଣ ଖାଲିଟାରେ ପାଚିଛି ଦେଖୁନି ଦେଖୁନି ପାଚିଗଲାଙ୍କ ଖାଲିଟାରେ ହାଁ ମୋତେ ଚାଲିକିରି ବରଂ ପୁଣି କଥା କହୁଛି ହେଲେ କଥା କିଅଣ ତିଅଣ କରିକି ଜୀବନଟା ଖାଇଗଲା ତା ଶାଢ଼ୀ ଖଣ୍ଡେ ଟେଙ୍କି ଯାଇଛୁ ନା ତା ସହିତ ଯେମିତି ଆରଥରକୁ ଆସେ ଆଉ ଦୁଇ ଚାରି ହଳ ଶାଢ଼ୀ ନେଇକି ଯିବୁ ହେଲା ହାଁ ଛୁଆମାନେ ସେ ବିସ୍କୁଟ୍ ମିକ୍ସଚର୍ ଡବା ସବୁ ବୁଲି ଲୁଚେଇକି ରଖିଥିବୁ ହେଲା ଆଉ ତୋ ନଣନ୍ଦକୁ ଜମା ଦେବୁନି ତୋ ନଣନ୍ଦକୁ ଜମା ଦେବୁନି ହାଁ ଆଉ ସେ ନଣନ୍ଦ ଗୋଟେ ଆଇଲେ ଘରେ ତାଲା ପକେଇଦେବୁ ବୁଝିଲି ନା କହିବୁ ମୋ ଦିହ ଭଲ ନାହିଁ ବୋପା ଘରୁ ଯାଇଛି ରଖ ରଖ ଏ ଟୋକା ଖଣ୍ଡିବ ମାଇପ ବୋଲା କୁଆଡ଼େ ଗଲାଣି ଦେଖେ ହଁ ରଖୁଛି ସତ କହିଛି ଝିଅମାନଙ୍କ କିଛି ଘର ନାହିଁ କଥା କହିବାରେ ଖାଲି ଦୁଇଟା ଦୁଇ କୁଳକୁ ଇତା ବୋପା ଘର ଯଦି କିଛି କହିଦବ ଭାଇ ବିଦା କରିଦବ ଶ୍ୱଶୁର ଘରକୁ ଶ୍ୱଶୁର ଘର କହିବେ ତୋ ଘରକୁ ଯା ଆମ ଘର କୋଉଟା ଯିଏ ରାଗିବ ଆଉ ଜଣଙ୍କ ଘରକୁ ପଠେଇଦବ ବୋପା ଘର ନୁହେଁ କି ଶ୍ୱଶୁର ଘର ନୁହେଁ ଝିଅମାନଙ୍କ ଘର ଥିବା ଦରକାର ଆପଣ ମାନେ କୁହନ୍ତୁ ମୋ ସିଏ ଡାକିଲାଣି ମୁଁ ଯାଉଛି ମତେ ବେଳେ ବେଳେ ସନ୍ଦେହ ହଉଛି ହିଣିବା ଭଳିଆ ଶାଶୁଠୁ ରାମଚନ୍ଦ୍ର ଭଳିଆ ଜନ୍ମ ହେଲା କେମିତି